ବ୍ରଜରଞ୍ଜ ନଗର ବୁଢ଼ୀଜାମ ସ୍ଥିତ ଓରେଣ୍ଟ କ୍ରିକେଟ୍ ପଡ଼ିଆ ଗ୍ୟାଲେରୀର ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟ ବିପର୍ଯ୍ୟୟ ଏବଂ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏହି କ୍ରିକେଟ୍ ପଡ଼ିଆ ଗ୍ୟାଲେରୀର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବ୍ରଜରଞ୍ଜ ନଗର ପୌରାଞ୍ଚଳ ଅନ୍ତର୍ଗତ ଓରେଣ୍ଟ କ୍ରିକେଟ୍ ଖେଳ ପଡ଼ିଆ ଗ୍ୟାଲେରୀର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏମ୍ସିଏଲ୍ କଲ୍ୟାଣ ପାଣ୍ଠିରୁ 1,08,00,000 ବ୍ୟୟ ଅଟକଳରେ ଏହି ପଡ଼ିଆର ଚାରିପାଖରେ ଗ୍ୟାଲେରୀ ପାଚେରୀ ନିର୍ମାଣ କରାଯିବ। ଏହି ଅବସରରେ ଓରିଏଣ୍ଟ କୋଇଲା କ୍ଷେତ୍ର ମହାପ୍ରବନ୍ଧକ ଅଜୟ ଯୋଶୀଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଓ ସାଂସଦ ପ୍ରଦୀପ ପୁରୋହିତ, ମହାନଦୀ କୋଇଲା କମ୍ପାନୀ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଉଦୟ ଅନନ୍ତ କୋୟଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ପୂଜାରୀ ଏହି ଖେଳ ପଡ଼ିଆରୁ କିଭଳି ଭାବରେ ସ୍ଥାନୀୟ କ୍ରିକେଟ୍ ଖେଳାଳି ଭାରତୀୟ କ୍ରିକେଟ୍ ଟିମ୍ରେ ସ୍ଥାନ ପାଇବେ ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏମ୍ସିଏଲ୍ ଅଧୀନରେ କାର୍ଯ୍ୟ କରୁଥିବା ବିଭିନ୍ନ ଘରୋଇ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ନେଇ ଗୁରୁତ୍ୱ ଦେଇଥିଲେ। ସଭାରେ ମହାନଦୀ କୋଇଲା କମ୍ପାନୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଖେଳାଳିଙ୍କ ଖେଳ ସାମଗ୍ରୀ ପାଇଁ 1,00,000 ଅନୁଦାନ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା। संजीवनी हॉस्पिटल लोकेटेड इन द हार्ट ऑफ वेस्टर्न ओडिशा इन द डिस्ट्रिक्ट ऑफ झारसुगुड़ा। देश के हर वर्ग और श्रेणी के लोगों के लिए हर तरह की इमरजेंसी और क्रिटिकल केयर प्रोवाइड करना, उन्हें अच्छी से अच्छी इलाज कम से कम शुल्क में प्रदान करना है। यहाँ हर तरह की बीमारियों और स्वास्थ्य संबंधित समस्याओं के डायग्नोसिस के लिए वेल इक्विप्ड मॉडर्न डिवाइसेस एंड मशीन्स अवेलेबल है। हर फील्ड और डिपार्टमेंट के स्पेशलाइज्ड और एक्सपीरियंस डॉक्टर की टीम मौजूद है। यहाँ पे इमरजेंसी और अर्जेंट मेडिकल नीड के लिए कैजुअल्टी डिपार्टमेंट भी मौजूद है, जो कि 24/7 लोगों की मदद के लिए खुला रहता है। पीएल और राशन कार्ड होल्डर्स के लिए हर शनिवार मात्र ₹1 में ओपीडी चेकअप्स भी प्रदान किया जा रहा है। तो आप भी विजिट करें संजीवनी हॉस्पिटल। इनका एड्रेस है नियर सीरिया बगीचा, 41 झारसुगुड़ा।